ଛତ୍ରପୁର ବ୍ଲକରେ ଆଜି ବିଜେଡି ଦଳ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଛତ୍ରପୁର ବ୍ଲକରେ ଏକ ଛତ୍ରବାଦ ଓ ଦୁର୍ନୀତି ସମ୍ପର୍କରେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଛତ୍ରପୁର ବ୍ଲକରେ ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିମାନେ ଲେଖି ଜଣାଇଛନ୍ତି ଯେ ଗତ ବ୍ଲକ ଅଧ୍ୟକ୍ଷା ନିର୍ବାଚନ ପରଠାରୁ ଛତ୍ରପୁର ବ୍ଲକର ଅଧ୍ୟକ୍ଷା କ୍ରମାଗତ ଭାବରେ ଏକ ଛତ୍ରବାଦ ଏବଂ ଆକ୍ରୋଶମୂଳକ ନୀତିକୁ ଅବଲମ୍ବନ କରିଆସୁଥିବା ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏଥିସହିତ ତାଙ୍କର ନିଜର ସମ୍ପର୍କୀୟ ଏବଂ ସହଯୋଗୀଙ୍କୁ ଛାଡ଼ିଲେ ଅନ୍ୟ କୌଣସି ଜନପ୍ରତିନିଧିଙ୍କୁ ଅଥବା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ କୌଣସି ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଦେଉନାହାନ୍ତି ବୋଲି ଉକ୍ତ ପ୍ରତିନିଧିଙ୍କ ବିରୋଧରେ ଅଭିଯୋଗ ହୋଇଛି। ଏଥିସହ ଅଧ୍ୟକ୍ଷା ନିୟମିତ ବ୍ଲକରେ ଉପସ୍ଥିତ ନଥିବା ବେଳେ ତାଙ୍କର କିଛି ଅପରାଧୀ ସମ୍ପର୍କୀୟ ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ଅସାମାଜିକ କାର୍ଯ୍ୟ କରିବା ସହ ବ୍ଲକକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଅଭିଯୋଗ କରିଥିଲେ। ଏଥିସହ ବ୍ଲକର କର୍ମଚାରୀମାନଙ୍କୁ ଧମକଚମକ ଦେବା ସହ ଡରାଇବା ଦ୍ୱାରା ସେମାନଙ୍କ ଭୟରେ ବ୍ଲକ ଜେଇଙ୍କଠାରୁ ଆରମ୍ଭ କରି ପିଇଓ ଏବଂ ଜିଆର୍ଏସ୍ ପର୍ଯ୍ୟନ୍ତ ତାଙ୍କରି କଥା ଅନୁସାରେ କାମ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଜନପ୍ରତିନିଧିମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ହିତାଧିକାରୀଙ୍କୁ ଚୟନ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆହୁରି ମଧ୍ୟ ବ୍ଲକର କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ରହି ତାଙ୍କ ବିରୋଧରେ କୌଣସି କ୍ଷେତ୍ରରେ ଅଭିଯୋଗ କରିବା ପାଇଁ ସାହସ କରୁନାହାନ୍ତି। ଅଧ୍ୟକ୍ଷଙ୍କର ଏବଂ ତାଙ୍କ ସମର୍ଥକମାନଙ୍କ ଏଭଳି ଆକ୍ରୋଶମୂଳକ କାର୍ଯ୍ୟ ଯୋଗୁଁ ଛତ୍ରପୁର ବ୍ଲକରେ ମନରେଗା କାମଠାରୁ ଆରମ୍ଭ କରି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକରେ ଆଜି ଛତ୍ରପୁର ବ୍ଲକ ପଛୁଆ ରହିଥିବା ସୂଚନା ଦେଇଥିଲେ। ଏହାପରେ ମଧ୍ୟ ଅଧ୍ୟକ୍ଷାଙ୍କ ଗୋଷ୍ଠୀ ମିଶନ ଶକ୍ତି ଗ୍ରୁପ୍ମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିବାକୁ ମଧ୍ୟ ପଛାଇ ନାହାନ୍ତି ବୋଲି ଛତ୍ରପୁର ବ୍ଲକ ବିଡିଓଙ୍କୁ ଅଭିଯୋଗ ଜଣାଇଥିଲେ। ଏଥିସହ ଅବଗତ କରାଇଥିଲେ ସ୍ଥାନୀୟ ଅଧିକାରୀଙ୍କୁ ଏହି ସମ୍ପର୍କରେ ବିହିତ ତଦନ୍ତ କରି ଅପରାଧୀଙ୍କ କବଳରୁ ଛତ୍ରପୁର ବ୍ଲକକୁ ଗୁଣ୍ଡାମୁକ୍ତ କରିବାକୁ ହେବ, ନଚେତ୍ ଆଗାମୀ ଦିନରେ ଏହା ବିରୋଧରେ ସମସ୍ତ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଅଭିଯୋଗ ପତ୍ର ଜରିଆରେ ଛତ୍ରପୁର ବିଡିଓ ଅବଗତ କରାଇଥିଲେ। ଏହି ପତ୍ର ପ୍ରଦାନ କଲାବେଳେ ବହୁ ଜନସମାଗମ ସହ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏହି ପତ୍ର ପ୍ରଦାନ କଲାବେଳେ ବହୁ ଜନସମାଗମ ସହ ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ଏସ୍ ଚକ୍ରପାଣି ରେଡ୍ଡି, ସମିତି ମେମ୍ବର ଶ୍ରୀ ରାମଚନ୍ଦ୍ରପୁର। ପଞ୍ଚାୟତର ପଞ୍ଚାୟତ ସରପଞ୍ଚ ସମିତିମାନଙ୍କର ନିଜସ୍ୱ କ୍ଷମତା ମଧ୍ୟରେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷାଙ୍କ ସମ୍ପର୍କୀୟ କହି କିଛି ଲୋକ ଏଇଠି ହସ୍ତକ୍ଷେପ କରୁଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ଡରାଉଛନ୍ତି ଯେ ବାଧ୍ୟ କରୁଛନ୍ତି ଏଇ ଅମୁକ ପଞ୍ଚାୟତର କାମ ବନ୍ଦ କରାଯାଉ, ଅମୁକ ଫାଇଲ୍ ବନ୍ଦ କରାଯାଉ। ସେଥିପାଇଁ ଆଜି ସମସ୍ତ ସରପଞ୍ଚ ସମିତି ତିନି ଗୋଟି ଏଇ ଜୋନ୍ର ଯେଉଁ ଜିଲ୍ଲା ପରିଷଦ ରହିଛନ୍ତି ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ବିଡ଼ିଓଙ୍କୁ ଜିଲ୍ଲାପାଳଙ୍କୁ ଏହା ଅବଗତ କରିବା ପାଇଁ ବିଡ଼ିଓଙ୍କୁ ଆଜି ଆମେ ଲିଖିତ ପତ୍ର ଦେଇଛୁ କିଭଳି ଭାବେ ଏଇ ନିଜର ଯେଉଁ କ୍ଷମତା ମଧ୍ୟରେ ସରପଞ୍ଚ ସମିତିମାନଙ୍କ କ୍ଷମତା ମଧ୍ୟରେ ଯେମିତି ଆଗାମୀ ଦିନରେ ଅଧ୍ୟକ୍ଷଙ୍କ ଗୋଷ୍ଠୀ କୁହାଯାଉଥିବା ବା ନିଜର ସମ୍ପର୍କୀୟ କୁହାଯାଉ ଯେଉଁ ସିଧାସଳଖ ଭାବେ ଇନଭଲ୍ଭ ହେଉଛନ୍ତି, ବିଡ଼ିଓ କହୁଛି ଆମର ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ସେମାନେ ବିଲ୍ ବନ୍ଦ କରୁଛନ୍ତି ଏମ୍ ଜି ଏନ୍ଆର୍ଏସ୍ରେ ଯେଉଁ ଜାଗାରେ କି 150 220 ଯେଉଁ ଲେବର ରହିବା ବେଳେ 20-30 ଟଙ୍କା ଦିନକୁ ପକାଯାଉଛି, ସେ ଏକ ନିନ୍ଦନୀୟ କଥା। ସେଥିପାଇଁ ଆମେ ଚାହୁଁଛୁ ସମସ୍ତଙ୍କୁ ଏକତ୍ରିତ ଭାବେ ଦେଖାଯାଉ, ଯେଉଁମାନେ ପ୍ରତିନିଧି ହେଇଛନ୍ତି ସମସ୍ତେ ସମସ୍ତ ବ୍ଲକକୁ ନେଇକି ହେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଏକାଭଳି ଦେଖାଯାଉ। ଯଦି ପାତ୍ର ଅନ୍ତର୍ନୀତି କରାଯିବ ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନାତ୍ମକ ପନ୍ଥା ଭାବେ ଗ୍ରହଣ କରିବା ପାଇଁ ଆମେ ବାଧ୍ୟ ହେବୁ। ଛତ୍ରପୁରରୁ ଆର୍ ତାରକେଶ୍ୱର ରେଡ୍ଡିଙ୍କ ରିପୋର୍ଟ, ସକାଳ ଖବର।